ଏବେ ପତ୍ର କାଟିବାକୁ ସେଠି ଯିବୁ ଏଇକ୍ଷଣି କହୁଥିଲି ଯେ ଦେଖାଉଥିଲି ଆପଣ ଭିଡ଼ିଓ ମାଧ୍ୟମରେ ଯେ ଆମର ରୋଷେଇ ହେଉଛି ମଠରେ। ଆଜ୍ଞା ସେ ବାରି ଭିତରୁ ପୁରା ହଁ ବାରି ଭିତରେ କାଟିବ ପତ୍ର। ହଁ ହଁ ଆସନ୍ତୁ ଆସନ୍ତୁ ଏବେ ସେଠି ପତ୍ର କାଟିବା ମଠରେ ତ ରୋଷେଇ ହେଉଥିଲା ଆପଣଙ୍କୁ ଦେଖେଇଥିଲି ଆଉ ପତ୍ର କାଟି ନେଲେ ଲୋକ ସବୁ ଖାଇବେ। ହଉ ଆସନ୍ତୁ ପତ୍ର ଏବେ କାଟିବା ନେ ଧର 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 ପତ୍ର ନେ ଧର ଧର ବାଗି ଧର ବୋଲେ ଫାଟିବ ପତ୍ର ଫାଟିବ ବାଗି ପତ୍ର ଧର ଆଉ ନେଇଯାଅ ଗୋଟେ ପତ୍ର ଧର ବାଗି ନେ ଧର ଧର ସାଢ଼େ ସାଢ଼େ କାଟିଦେବ ଭଲ ସାଇଜ୍ କରି ଏବେ କାଟି ଧରିଦେବେ ବାହାରିଯିବ ଏଠୁ ବାହାରିଯିବ ତାକୁ କ'ଣ ହେଉଛି ଏଇପଟେ ବାହାରିଯିବ ହେଲା ଆକାଶ এইপটে আমি বাহার যাও। হ্যাঁ এটা কাট দেবো কি? হ্যাঁ हाँ काट दियो मारले से गुड भांगिला। হ্যাঁ চলো দেখ পতর এপটে চল আকাশ সেই পড়ে সবরে কাটিয়া সাইজ করিও এটু বাহার যাও পতর এবে কাটি দেবা সেতি বড় হবন ସେଇ ବଡ଼ କାଟି ଦେଇକି ଦୁଇ ଫାଳ କରିଦେବାକୁ ରଖିଦେ ଧୁଆ ହବ ଆଉ ପତର ତ ଧୁଆ ହବ ସବୁ ବାସ୍ ସଇଲା ତମ ସଇଲା କଟା ତ ସରିଗଲା ଆକାଶ ଏତିକି ପତ୍ର ହେଇଯିବ ନା ସବୁ ଲୋକ ଆମ ଗାଁ ଯେତେ ଲୋକ ସବୁ ଅଛନ୍ତି हाँ है କେତେ ଲୋକ ଆମ ଗାଁ ତ କମ ଲୋକ ଆମ ଗାଁରେ अल्प छुआ भी ଅଳ୍ପ ଛୁଆ ଛୋଟ बड़ ଛୁଆ लोग ସବୁ खाउछन छोट छोट छुआ खाइबे ना ଆଉ ଯଦି କିଛି ନଖଟ ପଇଲା ଆଉ ପତ୍ର ଯଦି ତ ଗଛରେ ଆଉ ତାଙ୍କର ବି ନାହିଁ ଆଉ ନହେଲେ କିଣି ଆଣିବା ଖଲି ପତ୍ର ମାର୍କେଟରୁ କିଣି ଆଣିବା ଆଉ ନା କ'ଣ କହୁଛି ଆକାଶ କିଣି ଆସିବା ହଉ ରହୁଛି ଆଜ୍ଞା ଖାଇବାର ଭିଡ଼ିଓ ଆପଣଙ୍କୁ ମୁଁ ଦେଖିବି କରିକି ଆଉ ରହୁଛି ଆଜ୍ଞା ନମସ୍କାର।